ନାଇଁ ନାଇଁ ମଦ ପିଇବି ନାଇଁ, କଳା ପାଣି ପରେ ଦୁଷେ, ସେଇ କଳା ପାଣି ପେଟରେ ପୋଷିଲେ 14 ଭୁବନ ହସେ। ପିଇମିନି ବୋଲି କହିଥିନି ମାଇକିନାର ଦେହଟାକୁ ଛୁଇଁ ରେ, ଏ ସାଙ୍ଗ ଗୁଡ଼ା ଯେତେ ହାରାମି ସବୁ ପିଏଇ ଦେଲେ ତାରି ରାଣ ଦେଇ ରେ। କେତେ ଥର ତତେ କହି ମଦ ପିଇକି ବୁଲିଲା ବୋଲି, ଆରେ ମଦ ପିଇଲେ ମରିଯିବୁ ରେ। କିଏ ମରିଯିବ ମଦ ପିଇକି? ଆଉ ମଦ ପିଇକି ଆଜି ପର୍ଯ୍ୟନ୍ତ କିଏ ମରିଛନ୍ତି? ସବୁ ଯେତେ ଜଣ ମରିଛନ୍ତି ମଦ ପିଇକି ମରିଛନ୍ତି। ବେକାର କଥାବାର୍ତ୍ତା କରିବ ନାହିଁ, ମଦକୁ ନିନ୍ଦିବ ନାହିଁ, ପିଟିବି ମୁହଁଟା ସେଠ ବଙ୍କା କରିଦେବି, ଜାଣିଛୁ? ବେକାରରେ କଥାବାର୍ତ୍ତା କରୁଛି। ଶୁଣ, ମଦ ପିଇକି କିଏ ମଦ ମଦକୁ ଖରାପ କହିବ ନାହିଁ। ଆମେରିକାର ଆମେରିକାର ସେ ଯେ କିସ ଅଛନ୍ତି ସେଗୁଡ଼ା, ନା ରାଷ୍ଟ୍ରପତି ନା ରେ, ବୈଜ୍ଞାନିକ ଗୁଡ଼ା, ଡାକ୍ତର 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 ଗୁଡ଼ା ମଦୁଆ ମାନଙ୍କୁ ନେଇକି ଗୋଟେ ଗବେଷଣା କଲା। କିଛି ମଦୁଆକୁ ଦେଲେ ହ୍ୱିସ୍କି, କିଛି ମଦୁଆକୁ ଦେଲେ ରମ୍ ରମ୍ ପୁରା, ଆଉ କିଛି ମଦୁଆକୁ ଦେଲେ ବିୟର୍, କହିଲେ ତିନିଟା ଯାକ ପିଇ ଦିଅ, ଦେଖିବା କିସ ହେଉଛୁ। ଯେମାନଙ୍କୁ ହ୍ୱିସ୍କି ଦେଲେ ସେମାନେ କିସ କଲେ, ହ୍ୱିସ୍କିର ପାଣି ନ ମିଶାଇଲେ ତ ପିଇପାରିବୁ ନାହିଁ, ସେମାନେ ପାଣି ମିଶାଇଲେ। ରମ୍ ବାଲା ବି ପାଣି ମିଶାଇଲେ, ବିୟର୍ ବାଲା କହିଲେ ତମେ ଦୁଇଟା ପାଣି ମିଶାଇକି ପିଉଛ, ଆମେ କାହିଁକି ବିୟର୍ର ପାଣି ନ ମିଶାଇବୁ, ଆମେ ବି ବିୟର୍ର ପାଣି ମିଶାଇଦେଲେ। ସେଇଟା ପିଇଲେ ହଁ 150 ଖଣ୍ଡେ ଥିଲେ ସେ ମଦୁଆ ଗୁଡ଼ା, ଯେ ସବୁ 3-4 ମାସ ପରେ ସଫା ହେଇଗଲେ, ପାରା ହେଇଗଲେ ମଦ, ବୁଝିଲେ। ମୁଁ କହୁଛି ନା ମଦ ପିଇଲେ ମରିବେ ବୋଲି, ମଦ ପିଇକି ମରେ ନାହାନ୍ତି ରେ। ସେ ଯିଏ ସବୁ ଗୁଡ଼ା ଥିଲେ ତା ଭିତରେ କମନ୍ ଥିଲା ପାଣି, ପାଣି ପିଇକି ମରିଛନ୍ତି, ମଦ ପିଇକି ମରିନାହାନ୍ତି। ମଦ ପିଇକି ଯଦି ମରିଥାନ୍ତେ ଆଜି ଆମର ଏତେ ଗୁଡ଼ା ମଦ ଦୋକାନ ଖୋଲା ହେଇନଥାନ୍ତା। ତୁ ଖାଲି ଇଆଡ଼େ ଚାହିଁବୁ ମଦ ଦୋକାନ, ସିଆଡ଼େ ଚାହିଁବୁ ମଦ ଦୋକାନ, ସିଆଡ଼େ ଚାହିଁବୁ ମଦ ଦୋକାନ। କ୍ଷୀର ଦୋକାନ ଖୋଲା ହେଉଛି କି? କ୍ଷୀରଟା ଦେହ ପାଇଁ ଖରାପ ରେ। ଏ ମଦୁଆ କଥା ଛାଡ଼, ଚାଲେ ଆକୁ କେତେ ବୁଝିବା ଆମେ। କ୍ଷୀର ଯଦି କ୍ଷୀର ଯଦି ବୋଲେଇଥାନ୍ତା ତୋର କ୍ଷୀର ଦୋକାନ ଖୋଲା ହେଇଥାନ୍ତା, କ୍ଷୀର ଦୋକାନ। ଏ ପି ମେନି ଏଗୁଡ଼ାକ ବୁଝେଇ ପାରୁନି, ପି ମେନି ବୋଲି କହିଥିଲି।